ମଣିଷ ଅଜ୍ଞାନର ବଶବର୍ତ୍ତୀ ଜ୍ଞାନ ହୃଷ୍ଟ ହୋଇଯାଇଛି। କଣ କରୁଛି ନା ମୁଁ ଆଜି ମୋ ଝିଅ ବାହାଘର କଲି, କାଲି ମୋ ପୁଅ ବାହାଘର କରିବି, ଅନେକ ବଡ଼ ଶୁଭ କାର୍ଯ୍ୟ ମୁଁ କରୁଛି। ଆଜିର ମଣିଷ ଅଜ୍ଞାନର ବଶବର୍ତ୍ତୀ କଣ କରୁଛି, ମୁଁ ଆଜି ଶୁଭ କାର୍ଯ୍ୟ କରୁଛି। ଆରେ ବାବୁ, ଏତେ ବଡ଼ ଶୁଭ କାର୍ଯ୍ୟରେ ମଦ ମାଂସ ଭକ୍ଷଣ କରୁଛି। ଏ ଜୀବମାନେ କଣ ପାପ କରିଥିଲେ? ଏ ଜୀବମାନଙ୍କୁ କାହିଁକି ହତ୍ୟା କରୁଛି? ଏପଟେ କହୁଛି ଏ ମଣିଷ ମୁଁ ଶୁଭ କାର୍ଯ୍ୟ କରୁଛି, ମୋ ଝିଅ ବାହାଘର କରୁଛି, ପୁଅ ବାହାଘର କରୁଛି, ହଁ ବାପାଙ୍କର ଶ୍ରାଦ୍ଧ ଦଉଛି, ବାପାଙ୍କର କ୍ରିୟା, ବାପାଙ୍କର ମୃତ୍ୟୁ ହେଇଛି, ତାଙ୍କର କ୍ରିୟା କରୁଛି। ସେଦିନ ତାପରେ କଣ କରୁଛି? ମଦ ମାଂସ ଭକ୍ଷଣ କରି ଅନେକ ଜୀବ ହତ୍ୟା କରୁଛି। ଶୁଭ କାର୍ଯ୍ୟ କେମିତି ହେଲା? ନିଜ ପରିବାରକୁ ଆମେ ଅଶୁଭ ଡାକି ଆଣୁଛନ୍ତି, ନିଜ ପରିବାରକୁ ଆମେ ଅଶୁଭ ଡାକି ଆଣୁଛନ୍ତି। ପଣ୍ଡିତ ଯେ ଦଣ୍ଡରୁ ମୁକ୍ତ କରନ୍ତି, ସେ ନିଜେ କହିଛନ୍ତି, ସେ ନିଜେ ସମସ୍ତଙ୍କୁ ପ୍ରବୋଧାନ୍ତି, ସମସ୍ତଙ୍କୁ ଜ୍ଞାନ ଦେଇଛନ୍ତି। କେବେ ରାତିରେ ଦାନ କରାଯାଏ ନାହିଁ, ରାତିର କେବେ ଦାନ କରାଯାଏ ନାହିଁ। ସେ କଣ କରୁଛି? ରାତିରେ ଦାନ କରୁଛି, ଦାନ କରିବା ପାଇଁ ଆମକୁ ପ୍ରବୋଧ ହେଉଛି। ତାହେଲେ ଏମାନେ ପଣ୍ଡିତ କେମିତି ହେଲେ? ପରର ଦଣ୍ଡକୁ ମୁକ୍ତ କରିବା ଦରକାର। ପଣ୍ଡିତର ଧର୍ମ ପରର ଦଣ୍ଡକୁ ମୁକ୍ତ କରିବା। ତାହେଲେ କେମିତି ଆମେ ପଣ୍ଡିତ ହେଲେ? ରାତିରେ କେବେ ଦାନ ଧ୍ୟାନ କରନ୍ତି ନାହିଁ, ଏ କଥା ଆମେ ସମସ୍ତଙ୍କୁ କହୁଛନ୍ତି। ଅନେକ ଗୀତା ଭାଗବତ ପୁରାଣରେ ଶୁଣିଛନ୍ତି। କିନ୍ତୁ ଏ ମଣିଷ କେମିତି ଦାନ କରୁଛି, ଅନ୍ୟ କେମିତି ପ୍ରବୋଧ ହେଉଛି? ମଣିଷ ମୁଣ୍ଡେ ଦିବଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ କଣ ଏଇ ସବୁ ଜ୍ଞାନକୁ ଦେଖି ସନ୍ତୁଷ୍ଟ ହେବେ? ସେଇଥିପାଇଁ କହିଲେ ସର୍ବେ ହୋଇବେ ଅଳ୍ପାୟସ, ସର୍ବେ ସକଳେ ଯିବେ ନାଶ। ମଣିଷ ଭିତରେ ଆଉ ଜ୍ଞାନ ତତ୍ତ୍ୱ ରହିବ ନାହିଁ, ମଣିଷ ଭିତରେ ଆଉ ଜ୍ଞାନ ତତ୍ତ୍ୱ ରହିବ ନାହିଁ। ଆଜି ମଣିଷ ଯେ କି ଦଣ୍ଡରୁ ମୁକ୍ତ କରିବାର କଥା, ସେ ଆଜି ସମସ୍ତଙ୍କୁ ଦଣ୍ଡିତ କରୁଛନ୍ତି। କଣ ପାପ କରିଥିଲା, କଣ ପାପ କରିଥିଲା ସେ ଜୀବ? ଏତେ ବଡ଼ ଶୁଭ କାର୍ଯ୍ୟରେ, ଏତେ ବଡ଼ ଶୁଭ କାର୍ଯ୍ୟରେ ସେ ଏ କର୍ମ କଲା। ତମେ ପଣ୍ଡିତ ହୋଇ ପଣ୍ଡିତ କୋଳରେ ଜନ୍ମଗ୍ରହଣ କରି ତାକୁ ଟିକେ ଏତିକି କହିପାରିଲାନି? ଆରେ ଯଦି ଜୀବ ହତ୍ୟା କରିବୁ, ତୋ ବିବାହରେ ତୋ ମୁଁ ମନ୍ତ୍ର ପାଠ କେବେ ଆଲୋଚନା କରିବି ନାହିଁ, ମନ୍ତ୍ର କେବେ ପଢ଼ିବି ନାହିଁ, ତୋ ଘରକୁ କେବେ ଯିବି ନାହିଁ। କେବେ କହିଲେଣି କେଉଁ ପଣ୍ଡିତ? କେବେ କୌଣସି ପଣ୍ଡିତ କହିଛି? କହିନାହିଁ। ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଅନ୍ୟକୁ ଆମେ ସଦା ସର୍ବଦା ମାରୁଛନ୍ତି। ନିଜ ପରିବାରକୁ ଶାନ୍ତିରେ ରଖିବା ପାଇଁ ଅନ୍ୟକୁ ନିଶା ଦ୍ରବ୍ୟ ଦେଇ ମଦ ଗଞ୍ଜେଇ ବିକି ନିଜେ ଜମି କିଣୁଛନ୍ତି, ଅନ୍ୟକୁ ଜମି ବିକୁଛନ୍ତି। ଯେତେବେଳେ ସେ ଚିନ୍ତା କରିବ, ଆରେ ମୋ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ମୁଁ କେତେ ଜୀବ ହତ୍ୟା କରୁଛି, କେତେ ଜୀବର, କେତେ ନାରୀଙ୍କ ମଥାରୁ ସିନ୍ଦୁର ମୁଁ ଲିଭେଇ ଦେଉଛି, ସେତେବେଳେ ସିଏ ନିଶ୍ଚିତ ଉଦ୍ଧାର ପାଇବ। ପ୍ରତ୍ୟେକ ଦିନ ମୁଁ ନିଶା ଦ୍ରବ୍ୟ ଦେଇ କେତେ ଜୀବନ ନଷ୍ଟ କରୁଛି। ଯେତେବେଳେ ଜଣେ ଯେଉଁମାନେ ମଦ ବିକନ୍ତି, ନିଶା ଦ୍ରବ୍ୟ ଯେଉଁମାନେ ବିକନ୍ତି, ସେମାନେ ଚିନ୍ତା କରିବେ, ସେତେବେଳେ ସେ ନିଶା ଦ୍ରବ୍ୟ ବିକିବେ ନାହିଁ। ମଣିଷ ମୁଣ୍ଡେ ଦିବ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ ଏଇଭଳି ଜ୍ଞାନ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ମିଛ କହୁଥିବା ଲୋକ ଯେତିକି ମିଛୁଆ ନୁହଁ, ମିଛକୁ ପ୍ରଶ୍ରୟ ଦେଉଥିବା ଲୋକ ଅଧିକ ମିଛୁଆ। ଭକ୍ତି ରସ ଶରୀର ତତ୍ତ୍ୱ ଦର୍ଶନ କଥା ଭିତରେ ସେ କଥା ନାହିଁ। ଏ ଶରୀରକୁ ସୁରକ୍ଷିତ ରହିବା ପାଇଁ, ଏ ଶରୀରକୁ ଶାନ୍ତି ରଖିବା ପାଇଁ ଏ ହେଉଛି ଭକ୍ତି ରସ ବାଣୀ। ଭକ୍ତି ରସ, ଏ ଭକ୍ତି ରସ ଜାଣିଲେ ସମସ୍ତେ ମୁକ୍ତି ପାଇଯିବେ, ସମସ୍ତ ପରିବାର ଶାନ୍ତି ରହିବ, ସମସ୍ତଙ୍କ ଶରୀର ସୁସ୍ଥ ରହିବ। ଭଗବାନ କି ଜୟ।